ମିଡ଼ିଆ ସେଲିଂ ହେଲା କନସେପ୍ଟ ସେଲିଂ। ଆଉ ଏଠି ଇନୋଭେସନର ବହୁତ ସ୍କୋପ୍ ଥାଏ, କାହିଁକି ନା ଆପଣ ପ୍ରତ୍ୟେକ ଦିନ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆଜିର କଣ୍ଟେଣ୍ଟ ଆପଣ ଆଜି ହିଁ ବିକିବାକୁ ପଡ଼ିବ, ତାକୁ କାଲିକି ଷ୍ଟୋର୍ କରିପାରିବେ ନାହିଁ। କାହିଁକିନା ଗୋଟେ ମିଡ଼ିଆରେ there is no concept of media କ'ଣ, service sector, there is no concept of inventory। ଆପଣଙ୍କ ଧରନ୍ତୁ କାଲି ପେପର ବାହାରିବ, ଆଜି 8ଟା ଭିତରେ ଆପଣଙ୍କର ଯାହା ଇନଭେଣ୍ଟ୍ରି ଅଛି, ସେଲ୍ସ ଇନଭେଣ୍ଟ୍ରି, ତାକୁ ବିକି ଦେବାକୁ ପଡ଼ିବ। ସେଥିପାଇଁ ଆପଣ ବାରମ୍ବାର କ'ଣ କରନ୍ତି, ନୂଆ ନୂଆ କନସେପ୍ଟ ନେଇକି ଆସିଥାନ୍ତି। ସେଠୁ ମିଡ଼ିଆ ମାର୍କେଟିଂରେ କ'ଣ ହେଉଛି, ବହୁତ ବହୁତ ତ କହିବିନି, ଗୋଟେ ଇନୋଭେଟିଭ୍ ଥିଙ୍କିଂର ଟିକେ ଦରକାର ଏଠି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ହେଉଛି ସେଲିଂ ପାଇଁ ଯେ ଆପଣଙ୍କ ପେପର କାଲି ବାହାରିବ କିମ୍ବା କାଲି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ କିମ୍ବା କାଲି ଆପଣଙ୍କର ପ୍ରୋଗ୍ରାମ୍ ଆସିବ, କିନ୍ତୁ ଆପଣ ଆଜି ବିକୁଛନ୍ତି। ମୋ ପାଖରେ ଗୋଟେ ଦ୍ରବ୍ୟ ଅଛି, ଗୋଟେ ପ୍ରଡ଼କ୍ଟ ଅଛି, ମୁଁ ତାକୁ ଦେଖେଇକିନା ବିକିପାରିବି। କିନ୍ତୁ ମୁଁ ଏମିତି ଜିନିଷ ବିକିବାକୁ ପଡ଼ୁଛି ମୋତେ, ଯେଉଁଟା ମୁଁ କିଛି ନାହିଁ ମୋ ପାଖରେ, ମୋତେ କହିବାକୁ ପଡ଼ିବ। ସେଥିପାଇଁ ଏଇଟା କନସେପ୍ଟ ସେଲିଂ। ସୋ ଇଏ ଟିକେ ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଦରକାର ଆ ଦେହରେ। ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ଗୋଟେ ସାମ୍ବାଦିକକୁ ସବୁ କ୍ଷେତ୍ର ଉପରେ କିଛି ନା କିଛି ଜ୍ଞାନ ରଖିବା ଦରକାର, ଆମର ମିଡ଼ିଆ ସେଲ୍ସରେ ବି ସେଇଭଳିଆ ପ୍ରତ୍ୟେକ ସେଗମେଣ୍ଟ ଉପରେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଉପରେ ଆପଣ କିଛି ନା କିଛି ଜ୍ଞାନ ରଖିବାକୁ ପଡ଼ିବ। ଯେମିତି ଆପଣଙ୍କର ବର୍ଷା ଦିନେ ଛତା ବିକ୍ରି ହେବ କିମ୍ବା ଖରାଦିନେ ଛତା ବିକ୍ରି ହେବ, ଶୀତ ଦିନେ କ'ଣ ଛତା ବିକ୍ରି ହେବ? ତେଣୁକରି ଯେଉଁ ମିଡ଼ିଆ ଲୋକଟି ଥିବ, ସିଏ ଯଦି ଛତା ବିକା ପାଖକୁ ଯିବ ଶୀତ ଦିନେ, ସେ କ'ଣ ନେବ ଆପଣଙ୍କ ସ୍ପଟ୍? ସୋ ଏଇସବୁ ଆପ୍ଲିକେସନ୍ ଅଫ୍ ମାଇଣ୍ଡଟାକୁ ରଖିବାକୁ ପଡ଼ିଥାଏ।